କିନ୍ତୁ ମୁଁ କହୁଛି ଯେ ଯଦି ମୁଁ ପଇସା ଲୋଭିଥାନ୍ତି, ଯଦି ମତେ ପଇସାର ଲୋଭ ଥାନ୍ତା, ଯେତେବେଳେ ମୁଁ ଜାଣିଲି ଯେ ମୋ ସ୍ୱାମୀଙ୍କର ଏବେ ଚାକିରିରେ ଆଉ ପଇସା ମିଳୁନି ବୋଲି, ଆପଣ ଯେତେବେଳେ ଜାଣିଲେ ମୁଁ ଏବେ ମୋ ରାୟ ବଦଳେଇ ଦେଲି, ସମସ୍ତେ କହିବେ ଏବେ ସିନା ଦରମାଟା କଟିଛି, ତୁ ଗଲା ପରେ ଆଉ ତ ଜଏନ୍ ହେଲା ପରେ କଣ ହେଇଯିବନି? ନାଇଁ, ମୋର ବିଲକୁଲ ପଇସା ଉପରେ ଲୋଭ ନାହିଁ। ଯଦି ପଇସା ଉପରେ ଲୋଭ ବୋଲି କହୁଛନ୍ତି ତାହେଲେ କୋର୍ଟ ଯାଆନ୍ତୁ, ତାଙ୍କ ପୁରା ଦରମାଟା, ନହେଲେ ଯୋଉଠି ବି ଯୋଉ ଦରମାଟା ପୁରା ତାଙ୍କ ବାପା ମାଆର ହୁଏ, ଯୋଉ ଏମିତି ଗୋଟେ କଣ ହୁଏ ସେମିତି କରେଇ ଦିଅନ୍ତୁ ବ୍ୟାଙ୍କ ଥ୍ରୋରେ, ଫିର ବି ମୁଁ ତାଙ୍କ ପାଖରେ ରହିବା ପାଇଁ ରାଜି ଅଛି। ନାଇଁ, ଯଦି ଏଇ ଥ୍ରୋରୁ ତାଙ୍କ ଜବ୍ ବି ଚାଲିଯାଏ ଦେନ୍ ବି ମୁଁ ରାଜି ଅଛି। ଯଦି ତାଙ୍କ ଚାକିରି ନିଜେ ମାନସିକ ଦୃଷ୍ଟିରୁ ଛାଡି ଦିଅନ୍ତି ଦେନ୍ ବି ମୁଁ ରାଜି ଅଛି। ମୁଁ ଯଦି ପଇସାବାଲାକୁ ଦେଖିଥାନ୍ତି, କଣ ଖାଲି ଡକ୍ଟର ମାନେ ପଇସା ପାଉଛନ୍ତି? ଆଉ କଣ ପୋଲିସ ଅଫିସର ମୁଁ ଆବା, ଯେହେତୁ ପୋଲିସ ବୋଧେ ମୁଁ ଗୋଟେ ପୋଲିସ ବୋର ଖୋଜି ଦେଇଥାନ୍ତେ, ମୁଁ କଣ ସେ ମତେ ପଇସାରେ ରଖିନଥାନ୍ତା ନା? ସିଏ ମତେ ଆଣିକି ନା ହନ୍ତସନ୍ତ କରିଥାନ୍ତା, ପଇସାଟା ଫାଷ୍ଟ ନା ଗୋଟେ ଝିଅର ଇଜ୍ଜତ ଫାଷ୍ଟ? କଣ ମ୍ୟାଡାମ ପଇସା ପଇସା ମୋ ଘରେ କଣ ପଇସା ନାହିଁ? ହଁ, ତାଙ୍କ ଘରେ 1,00,000 ଆଣିଥିଲେ, ମୋ ଘରେ ଆଟଲିଷ୍ଟ 1,000 ଟଙ୍କା ତ ଥିବ, ପଇସା କଣ ହବ ମ୍ୟାଡାମ? ପଇସା ହେଇଥିଲେ ମୁଁ ଆଜି ଏଠି ବସିନଥାନ୍ତି, ପଇସା ନେଇକି ଆଲିମନି ମାଗିକି ଧୀରେ ପଳେଇଥାନ୍ତି ହେରି। କହିଥାନ୍ତି ତମକୁ କେତେ ଟଙ୍କା ଦରକାର, କୋର୍ଟ ଯେତେବେଳେ ପଚାରିଥିଲେ ମୁଁ କହିଥାନ୍ତି ହଁ ମାସକୁ ଯେତେ ମୋର ହଜବେଣ୍ଡଙ୍କ ଦରମା ମନେକର 25,000 ଟା, ମତେ 25,000 ଟା ମିଳୁ, ଜୋର ସେଟ ଲେଖା ହେଇଥାନ୍ତି, ମୁଁ ପଳେଇଥାନ୍ତି, ମାସକୁ ମାସ ମିଳିଥାନ୍ତି, ମୁଁ ଏନ୍ଜୟ କରିଥାନ୍ତି କି କଣ କରିଥାନ୍ତି ସେଟା ମୁଁ ନିଜେ ଜାଣିଥାନ୍ତି। କଣ ପଇସା ନବ ମ୍ୟାଡାମ? ଯଦି ଡକ୍ଟରକୁ ଫସିଥାନ୍ତା, କଣ ଦୁନିଆ ଡକ୍ଟର ନାହାନ୍ତି? କେବଳ ବିଶ୍ୱରେ ମୋର ଗୋଟେ ଜଣ ହଜବେଣ୍ଡ ଡକ୍ଟର, ଯେ କି ଏତେ ହ୍ୟାଣ୍ଡସମ୍। ହଁ, କାରଣ ହ୍ୟାଣ୍ଡସମ୍ ଲୋକ ହିଁ ଡକ୍ଟର ହେବେ, ଆଉ ମୋ ଭଳିଆ ଏମିତି ଶାଢୀ ପିନ୍ଧା ଲୋକ ଡକ୍ଟର ହେବେନି। ଆଉ ଯୋଉମାନେ କହୁଛନ୍ତି କି ଇଏ ମୁହଁକୁ ଦେଖିଲେ ଇଏ ଲାଗୁନି 10th କ୍ଲାସ ପଢୁଥିବ ବୋଲି, ପାଠ ପଢୁଥିବ ବୋଲି, ଯୋଉଟା ମତେ ଖବର ଆସିଥିଲା ଯୋଉ ଯୋଉମାନେ କହିଥିଲେ କଣ ଖାଲି ଶାଢୀ ପିନ୍ଧିକି ସିନ୍ଦୁର ଲଗେଇଲେ ସ୍ୱାମୀ ପାଇଁ, ସେ ପାଠ ପଢିନି। ଓକେ, ଯଦି ହାଫ ହାଫ ମ୍ୟାଡମ, ଏ ପିନ୍ଧିକି ସବୁ ଯଦି ଭିତରେ ଆମର ପାଠ ପଢୁଛି ଗୋଟିଏ ବହୁତ ଉଦ୍ଦେଶ୍ୟ, ଆମର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଆପଣ ନ୍ୟାୟ ପାଆନ୍ତୁ, ଏବଂ ଆପଣଙ୍କର ଯେଉଁ ନ୍ୟାୟ ରହିଛି, ଆପଣ ଯେଉଁ ନ୍ୟାୟର ଲଢେଇ ଲଢୁଛନ୍ତି, ସେ ଲଢେଇରେ ଆପଣ ସଫଳ ହୁଅନ୍ତୁ। ଇଏ ହେଉଛି ଆମର ଗୋଟିଏ ଦାବି ଥିଲା ବା ଗୋଟିଏ ଆମର ଲକ୍ଷ୍ୟ ଥିଲା, ଯେଉଁଥିପାଇଁ କି ଆମେ ଆଜି ଆପଣଙ୍କ ନିକଟରେ ପହଞ୍ଚିଛୁ, ଏବଂ ଆପଣଙ୍କର ଯାହା ପ୍ରତିକ୍ରିୟା ରହୁଛି ପୁରା ଦର୍ଶକଙ୍କୁ ଆମେ ଦେଖାଇଲୁ।